ଆଧୁନିକ କବିତାର ଚିତ୍ରକର କବି ସଚି ରାଉତରାୟ ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଯଥା କବିତା, ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ, ପ୍ରବନ୍ଧ, ସମାଲୋଚନା ଏବଂ ନିଜର ଆତ୍ମଜୀବନୀ ରଚନା କରି ଓଡ଼ିଆ ସାହିତ୍ୟକୁ ରିଦ୍ଧିମନ୍ତ କରିଛନ୍ତି। ସମୟର ପରିବର୍ତ୍ତନକୁ ସେ ନିଜ ସାହିତ୍ୟରେ ଶବ୍ଦ ମାଧ୍ୟମରେ ବାନ୍ଧି ରଖି ପାଠକକୁ, ଶ୍ରୋତାକୁ ଏବଂ ଗବେଷକଙ୍କୁ ପରବର୍ତ୍ତୀ ସମୟ ପାଇଁ ଏକ ଆଲୋଚନାର ଖୋରାକ ଯୋଗାଇ ଦେଇଛନ୍ତି। ସଚି ରାଉତରାୟଙ୍କ ସମୟ ଓଡ଼ିଆ ସାହିତ୍ୟ ସଂରକ୍ଷଣର ସମୟ, ଯଦିଓ ଆଧୁନିକ ସାହିତ୍ୟ 1870 ପରେ ଆସିଛି ବୋଲି କୁହାଯାଇଥାଏ, କିନ୍ତୁ ପ୍ରକୃତରେ ଆଧୁନିକ ସାହିତ୍ୟ ଆସିଛି 1947 ପରେ ସଚି ରାଉତରାୟଙ୍କ ଭଳି କବିମାନଙ୍କର ଲେଖନୀ ମନରେ। କବି କେବଳ ସାଧାରଣ ମଣିଷ ପ୍ରତିନିଧି ଭାବରେ ମନର ଭାବନାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିନାହାନ୍ତି, ବରଂ ସାହିତ୍ୟରେ ପ୍ରୟୋଗବାଦର ଯେଉଁ ନୂତନ ଚମତ୍କାରିତା ପ୍ରଦର୍ଶନ କରିଛନ୍ତି, ତାହା ଓଡ଼ିଆ ପାରମ୍ପରିକ ଓଡ଼ିଆ ସାହିତ୍ୟର ଗତି ବଦଳାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହାଯାଇଥାଏ, ରୀତି ସାହିତ୍ୟ ସଙ୍ଗୀତକୁ ନେଇ ରଚିତ, ପୁରାଣ ସାହିତ୍ୟ ଆଧ୍ୟାତ୍ମିକତାକୁ ନେଇ ରଚିତ, ଆଉ ପଞ୍ଚସଖା ସାହିତ୍ୟ ଜୀବନ ଦର୍ଶନକୁ ନେଇ ରଚିତ। କିନ୍ତୁ ଆଧୁନିକ ସାହିତ୍ୟ ଜୀବନକୁ ନେଇ ରଚିତ, ସମାଜରେ ବାସ କରୁଥିବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ନୀତିଦିନିଆ ଘଟଣାବହୁଳ ସମସ୍ୟାକୁ ଶବ୍ଦ ମାଧ୍ୟମରେ ସାଉଁଟି ଗପ, କବିତା, ଉପନ୍ୟାସରେ ସ୍ଥାନ ଦେବାର କଳା କୌଶଳ ବୋଧହୁଏ ସଚି ରାଉତରାୟଙ୍କ ଠାରୁ ଆଉ ବିଶେଷ କେହି ଆମେ ଓଡ଼ିଆ ସାହିତ୍ୟରେ ପାଇପାରିବା ନାହିଁ। କାରଣ ସଚି ରାଉତରାୟ ଯେତେବେଳେ ଲେଖନୀ ଧରିଲେ, ସେତେବେଳେ ଓଡ଼ିଶାରେ ଦେଖାଦେଇଛି ଏକ ସାମ୍ୟବାଦୀ ଆନ୍ଦୋଳନର ସ୍ୱର। ତେଣୁ ଗଳ୍ପରେ ଆମେ ସଚି ରାଉତକୁ ଦେଖୁ ସେଇ ସାମ୍ୟବାଦୀ ମାନସିକତାର ପ୍ରତିଫଳନ, କବିତାରେ ଦେଖୁ ପଲ୍ଲୀବାଣୀର ମୁହୁର୍ମୁହୁ କଥା, କି ଯେତେବେଳେ ଭାରତ ସ୍ୱାଧୀନତା ପାଉଛି, ସ୍ୱାଧୀନତା ସମୟର ହର୍ଷୋଲ୍ଲାସ ଭିତରେ ସାଧାରଣ ମଣିଷର ଯେଉଁ ଆତ୍ମଚିତ୍କାର, ଯେଉଁ ବିଭାଜନ ପ୍ରକ୍ରିୟା ମଣିଷ ମଣିଷକୁ ହତ୍ୟା କରିବା ପାଇଁ ଗୋଟିଏ ରକ୍ତାକ୍ତ ସଂଘର୍ଷକୁ ଠିଆ କରାଇଦେଇଥିଲା, ତାହାକୁ ସେ ତାଙ୍କର ପାଣ୍ଡୁଲିପି କାବ୍ୟଗୁଚ୍ଛ ମାଧ୍ୟମରେ ପାଠକ ନିକଟରେ ପହଞ୍ଚାଇଛନ୍ତି। କିନ୍ତୁ କବିତା 1962 ଗୋଟିଏ ଭିନ୍ନ ଦୃଷ୍ଟିର କବିତା। ସ୍ୱାଧୀନତାର 15 ବର୍ଷର ଅନୁଭୂତି ସତ ଯେପରି କବିଙ୍କୁ ସ୍ୱପ୍ନ ଦେଇଛି, ସମ୍ଭାବନା ଦେଇଛି, ମନସ୍ତାପ ଦେଇଛି, ଦୁଃଖ ଦେଇଛି, ଏବଂ ସେ ଦୁଃଖ ଦରଦ ଭିତରେ ଆଗକୁ ଚାଲିବାର ବାଟଟିଏ ମଧ୍ୟ ଦେଖାଇ ଦେଇଛି। ସେଥିପାଇଁ କବି ଏ କବିତା 1962 ରଚନା କଲାବେଳେ ଏଥିସହିତ ଏକ ନୂତନ
ଆବେଗ ଯୋଡ଼ିଛନ୍ତି କବିତାର ସଂଜ୍ଞା ନିରୂପଣ କରିବାରେ। ସ୍ୱାଧୀନତା ପରବର୍ତ୍ତୀ କବିର ଯାତ୍ରା ଗୋଟେ ମରୁଯାତ୍ରା ସହିତ ସେ ତୁଳନା କରିଛନ୍ତି। ତାଙ୍କ ମତରେ କବିତା ଯଦି ଆଗର ଶ୍ୟାମଳତା ଆଗର କୋମଳତା ହରାଇଥାଏ ତ ତା ବଦଳରେ ସେ ଏମିତି କିଛି ପାଇଛି ଯାହା ଖାଲି ତପ୍ତ ବାଲିର ମରିଚିକା ମାତ୍ର ନୁହଁ। କୋମଳତା ହରାଇ ସେ ପାଇଛି ମାଂସପେଶୀ ଦୃଢ଼ ନିର୍ଭୀକ ଅଙ୍ଗ ଚାଳନା ଶକ୍ତି, ଶ୍ୟାମଳତା ହରାଇ ସେ ପାଇଛି ପ୍ରାଣୀନ ତେଜସ୍ୱିତା। ଆଜିର କବିତା ଆଉ ଜୀବନର ଭଗ୍ନାଂଶକୁ ନେଇ ପଢ଼ି ରହି ନାହିଁ, ସମଗ୍ର ଜୀବନର ସହସ୍ର ଦଳ ପଦ୍ମରୁ ହିଁ ତାର ଆଧାର। ଜୀବନର କୌଣସି ଏକ ଅଂଶ ଧର୍ମ, ଈଶ୍ୱର ପ୍ରେମ, ମାନବ ପ୍ରେମ, ଆଶା ନିରାଶା, ସଂଗ୍ରାମ, ପ୍ରତିଯୋଗିତା, ପ୍ରଣୟ, ତାହା ଯେତେ ରୋମାଞ୍ଚକ ହେଉନା କାହିଁକି ଆଧୁନିକ କବିତାକୁ ଆଉ ପୂର୍ଣ୍ଣ ସନ୍ତୋଷ ଦେଇପାରୁନାହିଁ। ସମଗ୍ର ଜୀବନ ସମ୍ପୂର୍ଣ୍ଣ ମଣିଷକୁ ନେଇ ଆଜିର କବିତାର କାରବାର। କବି ସତେ ଯେଭଳି ପାଠକୁ ସୂଚାଇ ଦେଉଛନ୍ତି ଯେ ଆମେ ଯେତେବେଳେ ଆଧୁନିକ କବିତାକୁ ଜାଣିବାକୁ ଚାହୁଁଛୁ ସେତେବେଳେ ଆମକୁ ଆଧୁନିକ ଜୀବନ ସହିତ ପରିଚିତ ହେବାର ଯଥେଷ୍ଟ ଆବଶ୍ୟକତା ଅଛି। ସତେ ଯେପରି କବିଙ୍କ ମତରେ ଆଧୁନିକ ଜୀବନ ହିଁ ଆଧୁନିକ କବିତା। କ'ଣ ଏ ଆଧୁନିକତା? ଆଧୁନିକତାର କୌଣସି ସର୍ବବ୍ୟାପୀ ସଂଜ୍ଞା ନାହିଁ। ଆମେ ଯଦି ସାଧାରଣ ଅର୍ଥରେ ଆମେ ଦେଖିବା ସେ ସଂଜ୍ଞାଟି କ'ଣ ନା, ସାଧାରଣ ଭାବରେ ଆମେ କହିବା ଯେ କାଲି ଯାହା ଆଧୁନିକ ଥିଲା ଆଜି ତାହା ପ୍ରାଚୀନ। ଅର୍ଥାତ୍ ଆଧୁନିକତା ସବୁବେଳେ ସବୁ ଯୁଗରେ ସବୁ ସମୟରେ ରହିଛି, କିନ୍ତୁ ଯେତେବେଳେ ଆଧୁନିକତା ଅତୀତ ପାଲିଟି ଯାଏ ସେତେବେଳେ ତାହା ପ୍ରାଚୀନ ହୋଇଯାଏ ଓ ଆଧୁନିକତା ନଥାଏ। ଆଜି ଯାହା ଆଧୁନିକତା ଆସନ୍ତାକାଲି ତାହା ହେବ ପ୍ରାଚୀନ। ତେଣୁ ଆଧୁନିକତାର ସାଧାରଣ ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ହୋଇଥିବାରୁ କେହି କେହି ସ୍ଥଳଭେଦରେ ଅତ୍ୟାଧୁନିକ ବା ସାମ୍ପ୍ରତିକ ଶବ୍ଦ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଆଧୁନିକତା ବିଶେଷ କରି ଆଜିର କବିତା କ୍ଷେତ୍ରରେ ଏକ ଅର୍ଥପୂର୍ଣ୍ଣ ଶବ୍ଦ। ସାଧାରଣତଃ ଏହି ଆଧୁନିକ ଶବ୍ଦଟି ପ୍ରାଚୀନତା ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟାକୁ ସୂଚିତ କରେ। ତେଣୁ ସେଇଥିପାଇଁ କବି ସଚିନ ରାଉତରାୟ ତାଙ୍କର ଅମର କାବ୍ୟ ଗ୍ରନ୍ଥ ପାଣ୍ଡୁଲିପିରେ ସେ କହିଛନ୍ତି ଯେ ମଣିଷ ସମାଜର ବିକାଶଧାରା କିପରି ଏକ ଦ୍ୱନ୍ଦ୍ୱାତ୍ମକ ପରିଣତି ଓ କ୍ରିୟା ପ୍ରତିକ୍ରିୟା ଭିତରେ ଗତି କରି ଐତିହାସିକ ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଉଛି ତାହା ଦେଖାଇ ଦେବା ଭଳି ଯୋଗ୍ୟତା ଓ କଳାକୁଶଳତା ପ୍ରତ୍ୟେକ ଅଗ୍ରଗାମୀ ସାହିତ୍ୟରେ ଥିବା ଦରକାର। ବର୍ତ୍ତମାନ ଯେ ଏକ ପ୍ରାଣବନ୍ତ ସାହିତ୍ୟ ସୃଷ୍ଟି କରିବା ଦିଗରେ କଥିତ ଭାଷା ସଙ୍ଗେ ଲିଖିତ ଭାଷାର ପାର୍ଥକ୍ୟ ଦୂର କରିବା ସର୍ବପ୍ରଥମ କର୍ତ୍ତବ୍ୟ ହୋଇପଡ଼ିଛି, ଏଥିରେ ଆଉ ସନ୍ଦେହ ନାହିଁ। ମଣିଷର ସବୁ କ୍ଷେତ୍ରରେ ଅଗ୍ରଗତିର ପଦଚିହ୍ନ ଯେଉଁ କବିତା ନିଜ ପକ୍ଷ ଧାରଣ କରିପାରେ ନାହିଁ ତାହା ଖାଲି ସ୍ଥିତିଶୀଳ ନୁହେଁ, ପ୍ରତିକ୍ରିୟାଶୀଳ ମଧ୍ୟ। ଆମେ ଏ ତିନୋଟି ମନ୍ତବ୍ୟରୁ କବିଙ୍କର ଲେଖନୀଗତ ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ଆମେ ଅନୁଭବ କରିପାରିବା। ସମାଜ ପ୍ରତି ନିଜର ଦାୟିତ୍ୱ ଏବଂ ସ୍ରଷ୍ଟା ଜୀବନର ନିଜ କଲମ ଉପରେ ଯେଉଁ ଭରସା ରହିଛି ତାହାକୁ ସେ ଉପଲବ୍ଧ କରି ଏହି ନୂତନ କବିତାଟି ସେ ତିଆରି କରିଛନ୍ତି। ତାଙ୍କ ମତରେ ଉନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ କାବ୍ୟର ପରିଧି ଥିଲା ସମ୍ପୂର୍ଣ୍ଣ ସଂକୀର୍ଣ୍ଣ। ପ୍ରେମ, ଈଶ୍ୱର, ପ୍ରାକୃତିକ ସୌନ୍ଦର୍ଯ୍ୟ ଏସବୁ ଗୁଡ଼ିକ ଚିରନ୍ତନ ଓ ଚିରାଚରିତ କେତୋଟି ଶବ୍ଦ ମାଧ୍ୟମରେ ହୃଦୟକୁ ଆହ୍ଲାଦିତ କରିବା ଥିଲା ସତ ଯେଭଳି କବିତାର ଗୋଟେ କବି କୌଶଳ, କିନ୍ତୁ ସେ ପରିଧି ଆଜି ଭାଙ୍ଗିଛି। ଏପରି ଆଜି ଆଉ କିଛି ନାହିଁ ଯାହା କାବ୍ୟର ଭୋଜରେ ଅପାଙ୍କ୍ତେୟ, ଏପରିକି ବିଶୁଦ୍ଧ ହୃଦୟାବେଗ ସୀମା ଟପିଯିବାରୁ ବି ଆଜି କବିତା ପ୍ରସ୍ତୁତ। ଚିନ୍ତା ଓ ବୁଦ୍ଧିର ରାଜ୍ୟ ଯାହା କବିତା ପକ୍ଷରେ ଏତେ ଦିନ ନିଷିଦ୍ଧ ଅଞ୍ଚଳ ଥିଲା ଆଜି ଆଉ କାବ୍ୟର ବହିର୍ଭୂତ ଇଲାକା ନୁହେଁ। ଜୀବନର ଏଇ ଯେ ବିରାଟ ଉତ୍ତରାଧିକାର ହାସଲ କରିବା କବିତା ପକ୍ଷରେ ସମ୍ଭବ ହେଲା, ଏଥିରେ ଚିନ୍ତନ ଓ ବେଦନା ଯେପରି ମିଶିଛି କର୍ମପ୍ରେରଣା ବି ସେଇଭଳି ସଙ୍ଗମ ହୋଇଛି। ଅର୍ଥାତ୍ ମଣିଷର ଅଂଶବିଶେଷ ନୁହେଁ, ସମ୍ପୂର୍ଣ୍ଣ ମଣିଷ ସାଙ୍ଗରେ କବିତାର ଦିଆ ନିଆ ଚାଲୁ ହେଲା। ଏହା ହେଉଛି ଆଧୁନିକ କବିତା। ତେଣୁ ଆଧୁନିକ କବିତାରେ ଜୀବନର କୌଣସି ଦିଗରେ ମଣିଷ ତାର ଅର୍ଥନୀତି,
ରାଷ୍ଟ୍ରବାଦ ଏବଂ ସାମାଜିକ ପରିବେଶ ସହିତ ଆଉ କବିତା ସମ୍ପୂର୍ଣ୍ଣ ଭାବରେ ପରିଚିତ ହୋଇସାରିଛି। ରାସ୍ତାର ଡଷ୍ଟବିନ୍ ଓ ଲାଇଟ୍ ପୋଷ୍ଟରୁ ଆରମ୍ଭ କରି ଆକାଶର ଏରୋପ୍ଲେନ୍ ପର୍ଯ୍ୟନ୍ତ, ପୁଣି ବଗିଚାର ଜୁଇ ଚାମେଲିଠାରୁ ଆରମ୍ଭ କରି କାରଖାନାର ଚିମିଣି ଧୂଆଁ ପର୍ଯ୍ୟନ୍ତ, ପୁଣି କବି, ଦାର୍ଶନିକ, ଚିତ୍ରକର, ଡାକ୍ତର, ଶ୍ରମିକ, କୃଷକ, ଛାତ୍ରଛାତ୍ରୀ, ନାବିକ, ଇଞ୍ଜିନିୟର, ସମାଜର ପ୍ରତ୍ୟେକ ଅଂଶ, ସେ ଉଚ୍ଚତମ ହେଉ ବା ନିମ୍ନ ଶ୍ରେଣୀର ହେଉ, ଏ ସମସ୍ତ ହେଉଛନ୍ତି ଆଧୁନିକ ସାହିତ୍ୟର ପାତ୍ରପାତ୍ରୀ। ତେଣୁ ଆଧୁନିକ କବିତା ସ୍ଥାନ କାଳ ପାତ୍ରକୁ ଗୁରୁତ୍ୱ ନ ଦେଇ କେବଳ ସମସ୍ୟା ଏବଂ ଘଟଣାବହୁଳକୁ ହିଁ ପ୍ରାଧାନ୍ୟ ଦେଇଥାଏ। ତେଣୁ କବିତା ହେଉ ବା ଗଳ୍ପ ହେଉ ବା ଆଧୁନିକ ସାହିତ୍ୟର ଯେକୌଣସି ଅଙ୍ଗ ହେଉ, ପ୍ରତ୍ୟେକ ଭାବାବେଗକୁ ନେଇ, ମଣିଷର ଘଟଣାକୁ ନେଇକି ତାହା ବ୍ୟକ୍ତି ନିକଟରେ ଉପସ୍ଥାପିତ କରିଥାଏ। ସବୁଠୁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଆଧୁନିକ କବିତାରେ ପାରମ୍ପରିକ ଉପମା ରୂପକ ବଦଳରେ ଆମେ ଆଧୁନିକତାର ଯେଉଁ ନୂଆ ଛାଞ୍ଚ ଚିତ୍ରକଳ୍ପ ଏବଂ ପ୍ରତୀକ, ଏହାର ଗୋଟିଏ ଗୁରୁତ୍ୱ ଦିଗ ଆମେ ଦେଖିବାକୁ ପାଇଥାଉ। ଗୋଟିଏ ବର୍ତ୍ତମାନ ଯେଉଁ ଜହ୍ନ ଆଉ ପ୍ରେମର ଉନ୍ମାଦନା ସୃଷ୍ଟି କରୁନାହିଁ, ତାର ଶୀତଳତାରେ ଆଉ ପ୍ରେମିକ ପ୍ରେମିକାକୁ ଆହ୍ଲାଦିତ କରିପାରୁନାହିଁ, ଏଠି ଜହ୍ନ ପାଲଟିଯାଇଛି ଟିଣର ଜହ୍ନ, ରୁଟିର ଜହ୍ନ, ରୁଟି ପରି ପୋଡ଼ା ରୁଟି ପରି ଜହ୍ନଟିଏ, ଅର୍ଥାତ୍ କ୍ଷୁଧା ସତ ଯେଭଳି ଚନ୍ଦ୍ରର ସେ ଶୀତଳତାକୁ ଅପହରଣ କରିନେଇଛି। ସାହିତ୍ୟର ଦୃଷ୍ଟିଭଙ୍ଗୀ ବଦଳୁଛି, ସାହିତ୍ୟିକର ଭାବାବେଗ ମଧ୍ୟ ବଦଳୁଛି, ସାହିତ୍ୟ ଏବଂ ସାହିତ୍ୟିକ ପରସ୍ପରଠାରୁ ବିଚ୍ଛିନ୍ନ ହେଉନାହାନ୍ତି। ସ୍ୱପ୍ନ ବହୁଳତା ଅପେକ୍ଷା, ଭାବ ବିହୁଳ ଅପେକ୍ଷା ବାସ୍ତବତାକୁ ସତେ ଯେପରି ସାହିତ୍ୟ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରୁଛି, ଏବଂ ଏହି ପରୀକ୍ଷା ଧାରାର ଅନ୍ୟ ଏକ ଶ୍ରେଷ୍ଠ ସାହିତ୍ୟ ହେଉଛି କବିତା 1962। ଆମେ ଏ କବିତା 1962 ଦେଖିଲା ବେଳେ ଆମେ ତାଙ୍କର ଯେଉଁ କବିତା ଗୁଡ଼ିକ ଦେଖୁ, ଏ କବିତା ଭିତରେ ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, କବିତା 1962 ଆମେ ଦେଖୁଛୁ ସମୁଦାୟ 56 କବିତା ରହିଛି, ଏବଂ ଏଇ 56 କବିତା ଭିତରେ କବିତା ପରେ ସେ ନୂତନ କବିତାର ଗୋଟେ ଭୂମିକା ଦେଇଛନ୍ତି, ଏବଂ ଏଇ ନୂତନ କବିତାର ଭୂମିକା ସମୁଦାୟ 6 ଅଧ୍ୟାୟ ଭିତରେ ରହିଛି। ତେଣୁ ଆମେ ଦେଖୁଛୁ ଯେ ନୂତନ କବିତାର ଭୂମିକା ଏବଂ ଏଇ ତାଙ୍କର ପ୍ରଥମ କବିତାଟି ହେଉଛି ସାମୁଦ୍ରିକ, ସେ ଯେଉଁ 56 କବିତା ଏଥିରେ ସେ ଦେଇଛନ୍ତି, ପ୍ରଥମ କବିତାଟି ହେଉଛି ସାମୁଦ୍ରିକ। ସେମିତି ବସନ୍ତର ନିଚ୍ଛକ ଜିଲ୍ଲାରେ ଆଶ୍ୱିନ 1958, ତ ଏଇ ଯେଉଁ କବିତା ଗୁଡ଼ିକ ରହିଛି, କବିତା ଗୁଡ଼ିକରେ ଆମେ ଆଧୁନିକତାର କିଭଳି ରୂପ ଦେଖୁଛୁ, ଆମେ ପ୍ରଥମ କବିତା ସାମୁଦ୍ରିକ ଆମେ ବୁଝିପାରିବା। ଏଥିରେ ସେ ବିଶିଷ୍ଟ ସାହିତ୍ୟିକ ଡିଲାନ୍ ଟମାସ୍କଙ୍କୁ ହିଁ ଏଟାକୁ ସେ ଦେଇଛନ୍ତି, ଉତ୍ସର୍ଗ କରିଛନ୍ତି ବା ତାଙ୍କୁ ଭିତ୍ତି କରି ସେ କବିତା ଲେଖିଛନ୍ତି। ଏଠି ଏହି ସମୁଦ୍ର ବାଲିରେ ରୋହିତନ ସୂର୍ଯ୍ୟ ଯେବେ ବୁଡ଼ିଯାଏ ଆଖପାଖ ନଦୀ ମୁହାଣରେ, କି ସ୍ୱପ୍ନ ଫେଣେଇ ଉଠେ। ଦେଖ ଏ ଶବ୍ଦଟି ଏଇଠି ଯେଉଁ ଦେଖୁଛି, କି ସ୍ୱପ୍ନ ଫେଣେଇ ଉଠେ ଅବଲୁପ୍ତ ନାନା ନଦୀ ନାନା ଉଦ୍ଭିଦର ଗୀତିମୟ ନାମ, ଲିଭିଯାଏ ଏକାକାରେ ଏକ ମହାଜଳୀୟ ସଙ୍ଗମ, ବାଷ୍ପାୟିତ ହୁଏ ନିଭିଯାଏ ଜଳଜନି ଜଳମୁହମାନ ଜଳର ସମାସ, ସିନି ସଞ୍ଜ ନିଶବ୍ଦର କୋଷ ମୋକାନେ ଫିଟାଏ ବହୁ ନିମଜ୍ଜିତ କଣ୍ଠର କୋରସ, ମୁଁ ବି ଏହି ସମୁଦ୍ରର ମହାଯୌନତାର ଅପଭ୍ରଂଶ, ଏଠାରେ ମୋ ସ୍ୱପ୍ନର ରଙ୍ଗୀନ ଚେହେରା ପଡ଼େ ନାହିଁ ଫିକା ଯଥା ଭୋରର ଅପେରା, ଏଠି ମୁଁ ସତେଜ ରହେ ଏହିସବୁ ଶାମକା ଓ ମାଛକାତି ସାଙ୍କୁଚର ଖେଳେ, ଏଠି ମୁଁ ନିଶବ୍ଦ ସ୍ରୋତେ
ଭାସି ଯାଏ କେଉଁ ଏକ ନିମଗ୍ନ ସହରେ, ଏଠି ମୁଁ ଯେ ଢାଙ୍କି ହୋଇ ପଡ଼େ ସମୁଦ୍ରର କୁଚିତ କୁଞ୍ଚିତ ପଟରେ, ଭିନ୍ନ ଭିନ୍ନ ନଦୀ ପଥେ ଯେଉଁମାନେ ଆସନ୍ତି ସେମାନଙ୍କୁ ଥଟ୍ଟା କରେ, ଏଠି ମୋର ଷଷ୍ଠ ବୋଧ ପକ୍ଷୀମାତା ସୁଗ୍ରୀବର ବରେ ପକ୍ଷ ଲାଭ କରେ, ମୁଁ ପଚାରେ ମୋ ଚୁନକୁ ମୋ ମଣିଷ ସଂଖ୍ୟେ, ମୋତେ ମୋର ଲିଙ୍ଗ ଦେହେ ଏ ବାଲିକି, ପରୀକ୍ଷା ନ ଦେଇ କ୍ଲାସ୍ ଉଠିଯିବା ପାଇଁ ହରତାଳ କରିଥିବା ସ୍କୁଲର ପିଲାଏ ବଢ଼ାନ୍ତି ଯେପରି ଯେପରି ମୁଁ ଏଇଠାରେ ଗଢ଼ି ଯଦି ପାରନ୍ତି ସୂତାଏ ଦେଉଳ ପିଞ୍ଜରା ପୋତି ଅବା ଏକବତୀ ଘର ଆଶା ଓ ବିଶ୍ୱାସେ, ତେବେ ବା ହୁଅନ୍ତି ମୁଁ ଏଇ ସମୁଦ୍ରର ସମୁଦ୍ର ହୁଅନ୍ତା ମୋର ଏକାନ୍ତ ନିଜର। ଏଠି ମୋତେ ଭଲ ଲାଗେ ଜାତିସ୍ମର ସଞ୍ଜ ଆଉ ଦିନ, ଯାହା ସବୁ ଗଣ୍ୟମାନ ଭଦ୍ରଲୋକ ମିଳେ ନବିତାଏ, ମୁଠା ମୁଠା ବାଲି ପରି ମୁଁ ବିଞ୍ଚି ଦିଏ ଏଣେ ତେଣେ, ୟା ତା ସାଙ୍ଗରେ ସୈନ୍ଧବ ବାଳିକାମାନେ ଦଳ ଦଳ ଆସି ପଛୁ ଯେବେ ବୁଝନ୍ତି ମୋ ଆଖି ସୁଷମ୍ନାରେ ସଞ୍ଚିତ ମୋ ପଦ୍ମନାଭି ଶ୍ୱାସ, ମୋ ସମାସ ପିଙ୍ଗଳାରେ ଛାଡ଼ି ଦିଏ ନିକି ମୋ ଶଙ୍ଖରେ, ମୁଁ ପଚାରେ ମୋର ଚୁନେ ମୋ ଦେହର ସମସ୍ତ ନିକେଲେ କରେ ମୁଁ ନାକଚ। ସ୍ମୃତି ଆଉ ଆଉ ଉପକଥା ରାଜ୍ୟର କେଉଁ ଏକ ବିସ୍ମୃତ ମହଲେ, ମୋତେ ଭଲ ଲାଗେ ଭଲ ଲାଗେ ନଣ୍ଡା ବାଲୁବନ୍ତ ଆଉ ଏଇସବୁ ଧାଡ଼ି ଧାଡ଼ି ଲଙ୍କା ଆମ୍ବ ଗଛ। ଏଠାରେ ସଙ୍ଗୀତ ଯେଉଁଠି ମିଳାଇ ଯାଏ ମନର ଲବଣ ମୋର ଜବଖାର, କଥା ଓ ସ୍ୱରର ଉତ୍ସ ଯାର ଅଟେ ପ୍ରାଣର ପ୍ରାକୃତ, ଏ ସମୁଦ୍ର ଭାସି ଆସେ ବହୁ ଛିନ୍ନ ପାଲ ବହୁ ଝଡ଼ ପୋତର ଶୁକାନ, ଆଦିମ କାଳରୁ ଏ ସମୁଦ୍ରେ ପୋତି ହୋଇ ପଡ଼େ କେତେ ସହର ଉପକଥା ନଙ୍ଗର ମାସ୍ତୁଲ ଆଦି ଆଦି ଯୋଗୁଁ ପୁଣି ଆଜିଠାରୁ କେତେ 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 ବିପ୍ରକର୍ଷ ମନରେ ତୋଫାନ, ମୋର ଶବ୍ଦଭେଦୀ ଯନ୍ତ୍ର ତୋଳି ମୁକିପାରେ ସେଇ ସ୍ତବ୍ଧ ଝଞ୍ଜାମୟ ଗାନ, ମୋର କ୍ଷୁଦ୍ର କ୍ୟାମେରା କି ସିନ୍ଧି ସିନ୍ଧୁ ନିଃସର୍ଗର କରିପାରେ କେବେ ରୂପାୟନ, ତଥାପି ତ ଛବି ତୋଳୁ କରୁ ଶବ୍ଦାୟନ, ସେଲୁଲେଡ୍ ଫିତାରେ ରେକର୍ଡ ଆମ କ୍ଷୁଦ୍ର କାହାଣୀର, ନାୟକ ନାୟିକା ମାନଙ୍କର ଛୋଟ ଛୋଟ ଘଟଣାର ମୋଡ଼େ, ସେସବୁକୁ ଖାପ ଖୁଅ କରୁ ମାପୁଚୁପ ନିସର୍ଗକୁ କରୁ ପ୍ରାତ୍ୟହିକ, ନିଜର ଲୌକିକ ଖଣ୍ଡିତ ପ୍ରତିମା ଖୋଜୁ ମହାସାଗରରେ ଆମେ ସାମୁଦ୍ରିକ, ସମୁଦ୍ରର ଭଉଁରୀର ନାହିରେ ଚଳାଇ ଶଙ୍ଖ ମୋର, ଶୁଣିବାକୁ ଚାହେଁ ମୁଁ ତ ନିର୍ଜନ କଣ୍ଠରୁ କୋଟି କୋଟି ନିମଜ୍ଜିତ କଣ୍ଠର କରୋସ। ଇଏ ଯେଉଁ ସାମୁଦ୍ରିକ କବିତାଟି ସେ ଏଠି ସେ କହୁଛନ୍ତି, ଏଠି ସେ କ'ଣ ସାମୁଦ୍ରିକ କିଏ? ସେ ସାଧାରଣତଃ ଅର୍ଥରେ କହିଲେ ଯିଏ ସମୁଦ୍ରରେ ବାସ କରେ ସିଏ ହେଉଛି ସାମୁଦ୍ରିକ, କିନ୍ତୁ ଏଠି ଆମେ କାହାକୁ ଦେଖୁଛୁ? ଏଠି ଗୋଟିଏ ଅତି ସାଧାରଣ କଥାଟି, ଆମେ ଯେତେବେଳେ ଆମେ ଦେଖୁଛୁ ଯେ ଏଇ କବିତାଟି ତମେ ଯଦି ମୁଁ ପଠେଇଛି ତମେ ମେଲ୍ରେ ଦେଖ ଯେ ପ୍ରତ୍ୟେକ କବିତାରେ କିଛି କିଛି ସ୍ଥାନରେ ବ୍ରାକେଟ୍ରେ ଦିଆହେଇକି କିଛି କିଛି ଲେଖା ହେଇଛି, ବୁଝିପାରୁଛ? ତାକୁ ଯଦି କାହିଁକି ସବୁ ଲେଖା ହେଇଛି, ଯେମିତି ପରୀକ୍ଷା ନ ଦେଇ କ୍ଲାସ୍ ଉଠିଯିବା ପାଇଁ ହରତାଳ କରିଥିବା ସ୍କୁଲରୁ, ତାପରେ ସେଠି ବ୍ୟାକେଟ୍ ହେଲା, ତାପରେ ହରତାଳ କରିଥିବା ସ୍କୁଲର ପିଲାଏ, ସେମିତି ଦେଉଳ ପିଞ୍ଜରା ପୋଲ ଅବା ଏକ ବତୀ ଘର ଆଶା ଓ ବିଶ୍ୱାସ ଆଶା ବିଶ୍ୱାସ ପୁଣି ବ୍ୟାକେଟ୍ ରହିଲା, ଏଠି ଆର ଆବଶ୍ୟକତାଟା କ'ଣ ଅଛି? ଇଏ ହେଉଛି ଆଧୁନିକ କବିତାର ଆମକୁ ହୁଏତ ଲାଗିପାରେ ସତେ ଯେଭଳି ଏଗୁଡ଼ିକ ହେଉଛନ୍ତି କ'ଣ ନା ଅବଧ୍ୟ, କିନ୍ତୁ ପ୍ରକୃତରେ ଅବଧ୍ୟ ନାହିଁ, ଆକୁ ବୁଝିବା ପାଇଁ ଗୋଟେ ମାନସିକତା ଟିକେ ଦରକାର। ଯେ ସେଥିପାଇଁ ତମେ ଦେଖିବ ମୁଁ ଯେଉଁଗୁଡ଼ାକ ତମକୁ କିଛି କିଛି ଯେଟା ଆବଶ୍ୟକ, ମୁଁ ସବୁଗୁଡ଼ା ତ କରିନି, ମୁଁ କେବଳ ତାକୁ ତମର ଯେତିକି ଦରକାର, ବିଶେଷ କରି ଆଶ୍ୱିନ 1958, ଦଶହରା 1962, 15 ଅଗଷ୍ଟ, ଏଗୁଡ଼ିକୁ ମୁଁ ଟିକେ ଭିନ୍ନ ଭାବରେ ତାକୁ ଆଲୋଚନା କରିଛି। ଏ ଯେଉଁ ମାନେ ସାମୁଦ୍ରିକ ଆଉ ସ୍ୱଗତ ଏକ, ଏ ଦୁଇଟି କବିତା ଡିଲାନ୍ ଟମାସଙ୍କ ନାମର ବ୍ୟକ୍ତିକୁ ସମର୍ପିତ, ବୁଝିପାରୁଛ? ତେଣୁ ଏଥିରେ ପୁଣି ସ୍ୱଗତ କବିତା ସେ ତିନିଟା ଦେଖିଛନ୍ତି, ଗୋଟେ ସ୍ୱଗତ, ସ୍ୱଗତ ଏକ, ସ୍ୱଗତ ଦୁଇ, ତିନୋଟି କବିତା ରହିଛି। ଯେମିତି ଏଇ ଯେଉଁ କବିତା ଗୁଡ଼ିକ ତାଙ୍କ ପାଖରେ ଆମେ ଦେଖୁ, ଏ କବିତାରେ ସାଧାରଣତଃ ସେ ଭିନ୍ନ ଭାବରେ ଆଧୁନିକ କବିତାକୁ ସେ ଆମ ପାଖରେ ଉପସ୍ଥାପନା କରିଛନ୍ତି। ତ
ତମେ ଦେଖୁଥିବ ତାର ନାମକରଣ ଯେଉଁ ରହିଛି କବିତା 1962, ଏ କବିତା 1962 ଅର୍ଥାତ 1962 ସୁଦ୍ଧା ବା ଭିତରେ ଯେତିକି ତାଙ୍କ କବିତା ରଚନା ହେଇଛି ତାକୁ ସେ ଏଥିରେ ସେ ଦେଇଛନ୍ତି। ତେବେ ଯାହା ବି ହଉ, ମୁଁ କହିବା କଥା ହେଲା, ଆମେ ଯେତେବେଳେ ତାଙ୍କର ଏ ଯେଉଁ କବିତା ଗୁଡ଼ିକୁ ଆମେ ଦେଖୁଛୁ, ସେଥିରେ 2-3 ପ୍ରସଙ୍ଗ ଆମକୁ ଟିକେ ଏଠି ସମୁଦ୍ର ବାଲିରେ ରୁହିତନ ସୂର୍ଯ୍ୟ ଯେବେ ବୁଡ଼ିଯାଏ ଆଖପାଖ ନଦୀ ମୁହାଣରେ। ଦେଖ, ସୂର୍ଯ୍ୟର ଅସ୍ତଗାମୀ ସମୟକୁ ଆମେ ଯଦି ଟିକେ ନିରୀକ୍ଷଣ କରିବା, ସେତେବେଳେ ଆମେ ଦେଖିବା କ'ଣ, ତା ସତର୍କ ସୂର୍ଯ୍ୟ ବୁଡ଼ିଯାଉଛି, ସୂର୍ଯ୍ୟ ବୁଡ଼େନି। ଏବଂ ସୂର୍ଯ୍ୟଟି କ'ଣ ନା, ରୋହିତନ ସୂର୍ଯ୍ୟ ଯେବେ ବୁଡ଼ିଯାଏ ଆଖପାଖ ନଦୀ ମୁହାଣରେ କି ସ୍ୱପ୍ନ ଫେଣେଇ ଉଠେ ଅବଲୁପ୍ତ ନାନା ନଦୀ ନାନା ଉଦ୍ଭିଦର ଗୀତିମୟ ନାମ ଲିଭିଯାଏ ଏକାକାର ଏକ ମହାଜଳୀୟ ସଙ୍ଗମ ବାଷ୍ପା ଏତେ ହୁଏ ନିଭିଯାଏ ଜଳ ଜନି ଜଳ। ଏ ଯେ ଏଥିରେ କିଛି ତମେ ଭାବୁଥିବ ଯେ ଗୋଟିଏ ତମେ ପାରମ୍ପରିକ ଯେଉଁ ଉପେନ୍ଦ୍ର ସାହିତ୍ୟ ପଢ଼ୁଥିଲ କି ଶାରଳା ସାହିତ୍ୟ ପଢ଼ୁଥିଲ କି ରାଧାନ୍ତ ସାହିତ୍ୟ ପଢ଼ୁଥିଲ, ଏଥିରେ ଗୋଟେ କିଛି ସିଧାସଳଖ ଭାବାର୍ଥ ଠିକ ଥିଲା। କିନ୍ତୁ ଏଠି ବର୍ତ୍ତମାନ ଜୀବନ ଯନ୍ତ୍ରରେ ଏମିତି ଛନ୍ଦାୟିତ ହୋଇ ପଡ଼ିଛି, ତେଣୁ କବିତାର ପ୍ରତିଟି ଶବ୍ଦରେ ଆମକୁ ଭିନ୍ନ ଅର୍ଥ ଖୋଜିବାକୁ ବାଧ୍ୟ। ଆମେ ପାରମ୍ପରିକ ଶବ୍ଦ ସଂଯୋଜନା ଶବ୍ଦାର୍ଥକୁ ଯଦି ଆମେ ଏଠି ଖୋଜିବା ତାହେଲେ ପାଇପାରିବା ନାହିଁ। ଏଠି ଆମକୁ ବ୍ୟକ୍ତି ଜୀବନକୁ ଅନୁଭବ କରିବାକୁ ପଡ଼ିବ। ଯଦି ବ୍ୟକ୍ତି ଜୀବନକୁ ଆମେ ଅନୁଭବ ନ କରିବା, ତାହେଲେ କବିତାର ପ୍ରାଣକୁ ଆମେ ସ୍ପର୍ଶ କରିପାରିବା ନାହିଁ। ବୁଝିପାରୁଛ ନାହିଁ, ଆମକୁ ସମୁଦ୍ର କଥା ଯେତେବେଳେ କହୁଛନ୍ତି, ତ ଆମକୁ ସମୁଦ୍ର ନିଜକୁ ସମୁଦ୍ର ଭାବରେ ହିଁ ଭାବିବାକୁ ପଡ଼ିବ। ସମୁଦ୍ରଟି ଯେତେବେଳେ ଆସୁଛି, ସାମୁଦ୍ରିକ କହିଲେ ଯେ ସମୁଦ୍ର ସହିତ ସମ୍ପର୍କ ଯେଉଁମାନେ ସେଟା ସାମୁଦ୍ରିକ, ସେ ବାଲି ହଉ, ନଈ ହଉ, ଗେଣ୍ଡା ହଉ, ପାଣି ହଉ, ସୂର୍ଯ୍ୟ ହଉ, ଯିଏ ବି ହଉ, ଏ ସବୁ ଗୁଡ଼ିକ ହେଉଛି ସମୁଦ୍ର ଗୋଟିଏ ଅଂଶ ବିଶେଷ। କିନ୍ତୁ ଯେତେବେଳେ ସମୁଦ୍ରଟି ମାନେ ଆମେ ଦେଖୁଛେ ସୂର୍ଯ୍ୟ ବୁଡ଼ିଯାଉଛି, ଆମେ ଯେଉଁ ଆମ ଯେଉଁ କବିକଳ୍ପନା ରହିଛି, ସୂର୍ଯ୍ୟ ତ ବୁଡ଼େନି, ସୂର୍ଯ୍ୟ ତ ଗତି କରୁଛି, କିନ୍ତୁ ଆମ ଦୃଷ୍ଟିକୋଣରେ ଆମେ କହୁଛୁ ସଞ୍ଜୟ ମାନେ ସଞ୍ଜୟ ବୁଡ଼ିଗଲା ବା ସଞ୍ଜୟ ହେଇଗଲା, ସୂର୍ଯ୍ୟ ବୁଡ଼ିଗଲେ। ଏବଂ ସେ ବୁଡ଼ିଯିବାର ସମୟଟି ଯେଉଁ ପ୍ରାକୃତିକ ଚିତ୍ରଟି, ସେ ପ୍ରାକୃତିକ ଚିତ୍ର ଆମ ପାଇଁ କି ପ୍ରକାର ବାର୍ତ୍ତା ଦେଉଛି। ଯେଉଁଠି ନଦୀ ମୁହାଣ, ସମୁଦ୍ର ଏବଂ ନଦୀର ମିଶ୍ରଣ ସ୍ଥଳ ହେଉଛି ନଦୀ ମୁହାଣ, ଏବଂ ସେଇ ଯେତେବେଳେ ପ୍ରଖର ବେଗରେ ସମୁଦ୍ର ସହିତ ମିଶିବା ପାଇଁ ନଦୀଟି ଆବେଗରେ ତାକୁ ସ୍ପର୍ଶ କରେ ନଦୀ ମୁହାଣରେ, ସେତେବେଳେ ତାର ଯେଉଁ ସ୍ୱପ୍ନ ଦେଖିଥାଏ ସେଇ ସ୍ୱପ୍ନକୁ ସେ ଏଠି ବାସ୍ତବ କରିପାରେ କି କ'ଣ ନା, ସମୁଦ୍ର ଜଳ ସହିତ ନଦୀର ଜଳର ଯେଉଁ ମିଶ୍ରଣ ଘଟିଲା, ସେ ମିଶ୍ରଣଟା କ'ଣ ନା, ନଦୀର ଜଳକୁ ଗତିରୋଧ କଲା ଏବଂ ନଦୀର ମଧୁରତାକୁ ମଧ୍ୟ ଏଠି ହରଣ କରିନେଲା। ଅର୍ଥାତ୍ ସମୁଦ୍ରରେ ମିଶିବାର ଯେଉଁ ପିପାସା ଥିଲା ନଦୀର, ତାହା ଧୀରେ ଧୀରେ କ'ଣ ଅଛି, ଅବଲୁପ୍ତ ହେଇଯାଉଛି। ତେଣୁ ସେଇ କଥା ସେ କହୁଛନ୍ତି, ଯେଉଁ ସ୍ୱପ୍ନ ଦେଖୁଥିଲା ନଦୀଟିଏ ସାଗରରେ ମିଶିବା ପାଇଁ, ଏବଂ ସେ ଦେଖୁଛି ସାଗରରେ ମିଶି ପାରୁଛି ସତ, ତା ସ୍ୱପ୍ନଟି ଯେଉଁ ଫେଣେଇ ଉଠୁଥିଲା, ସ୍ୱପ୍ନଟି ଫେଣ ହେଉଛି, ଫେଣେଇଛି, ଫେଣେଇବା ତାକୁ ବୁଝିପାରୁଛ ତ, ଫେଣେଇ ହେବାଟା ଅର୍ଥ ବାରମ୍ବାର ତା ପାଖକୁ ଆସିବା, ତାର ଅତି ଉଚ୍ଚାଙ୍ଗ ସ୍ୱପ୍ନକୁ ଅଧିକ ଉଚ୍ଚାଙ୍ଗ ରୂପ ଦେବା। ତ ଏଇଠି ଆମେ ଦେଖୁଛୁ କ'ଣ ନା, ସେଇ ସ୍ୱପ୍ନଟି ଧୀରେ ଧୀରେ ତା ପାଖରୁ ଅବଲୁପ୍ତ ହୁଏ। କାହିଁକି ନା, ତା ଭଳି ଅନେକ ନଈ ମିଶିବା ସାଗର ସଙ୍ଗମ ପାଇଁ ଯେଉଁ ଖୁସି ମନରେ ଧାଇ ଆସିଥାନ୍ତି, ତା ଭଳି ଅନେକ ନଦୀ ଏମିତି ଅବଲୁପ୍ତ ହେଇଯାଇଛନ୍ତି। ତେଣୁ ସେ ଏଇ ମହାଜାଞ୍ଜଳିକ ସଙ୍ଗମ ଭିତରେ ଆମେ ପ୍ରତ୍ୟେକ ମଣିଷ, ଆମେ ମଣିଷ ଆମେ ପ୍ରତ୍ୟେକ ସମସ୍ତଙ୍କଠୁ ଉଚ୍ଚାକାଂକ୍ଷା ରହିଛି। ଆମେ ଯେତେ ପିଲାବେଳେ ଥାଉ, ଆମର ଗୋଟେ ଥାଏ କ'ଣ, ସେଫ୍ଟି ବେଲ୍ଟ ଯେଉଁଟା କୁହେ ସେଫ୍ଟି ବେଲ୍ଟ କିଏ, ସେ ତମର ବାପା ମା, ପରିବାର, ସମାଜ, ଏମାନେ ସବୁ କ'ଣ ହେଉଛନ୍ତି, ସେମାନେ ଥିବା ପର୍ଯ୍ୟନ୍ତ ତମର କିଛି ଦାୟିତ୍ୱ ଶୂନ୍ୟ, ତମ ସ୍ୱପ୍ନଟା ବିରାଟ ରୂପ ନିଏ, ବୁଝିପାରୁଛ ନାହିଁ। ତେଣୁ ପିଲାବେଳେ ଅନେକ ସ୍ୱପ୍ନ ଦେଖିଥାନ୍ତି, ମୁଁ ବଡ଼ ହେଲେ ଏମିତି କରିବି, ସେମିତି କରିବି, ସେମିତି କରିବି, କାହିଁକି ନା ତୁମକୁ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ତୁମ ପାଖରେ ପହଞ୍ଚି ନଥାଏ। କିନ୍ତୁ ଯେତେବେଳେ ତୁମେ ବଡ଼ ହେଲ, ସମସ୍ୟା ପାଖରେ ପହଞ୍ଚିଲ, ସେତେବେଳେ ତୁମେ ଦେଖିବ
ତମର ସ୍ୱପ୍ନ ତମ ଠାରୁ ଦୂରେଇ ଯାଉଛି, ବୁଝିପାରୁଛ ନାହିଁ? ଯେଉଁ ଆକାଂକ୍ଷିତ, ଯେହେତୁ ମୁଁ ବଡ଼ ହେଲେ ଏଇଆ କରିବି, ବଡ଼ ହେଲେ ସେଇଆ କରିବି, ତେଣୁ ଯେତେବେଳେ ସେ ଆକାଂକ୍ଷିତ ସ୍ୱପ୍ନଟି ପାଖରେ ତୁମେ ପହଞ୍ଚି ଯାଉଛ, ଅର୍ଥାତ୍ ତୁମେ ବଡ଼ ହେଇଗଲ, ଏବଂ ବଡ଼ ହେଇଗଲା ପରେ କ'ଣ ଦେଖାହଉଛି? ନା ଆଉ ତୁମ ପାଇଁ କିଛି ନାହିଁ, ସେତେବେଳେ ଦେଖାହଉଛି ସମସ୍ୟା ହିଁ ସମସ୍ୟା, ସବୁ ଜଟିଳତା, ସେଠି ସରଳତାର ପ୍ରଶ୍ନ ନାହିଁ କହିଲେ ଚଳେ। ତେଣୁ ଏଠି କ'ଣ ଘଟୁଛି ନା, ଆମେ ଯେତେବେଳେ କବିଙ୍କୁ ଦେଖୁଛୁ, କବିକୁ ଅନୁଭବ କରୁଛୁ, ସେ କହୁଛନ୍ତି କ'ଣ ନା, ଯେଉଁଠି ନାନା ଉଦ୍ଭିଦର ଗୀତମୟ ନାମ ଲିଭିଯାଏ ଏକାକାରେ, ଏକ ମହାଜଞ୍ଜଳୀୟ ସଙ୍ଗମ ବାଷ୍ପାତେ ହୁଏ, ନିବିଯାଏ ଜଳଜୁରି ଜଳ ମୁହମାନ ଜଳର ସମାନ। ତ ଗୋଟେ କଥା ହେଉଛି କ'ଣ, ଏଠି ସମାଜକୁ ପଳେଇ ଆସ, ଏଠି ସମୁଦ୍ର ଭୁଲି ଯାଏ, ବର୍ତ୍ତମାନ ମଣିଷକୁ ପଳେଇ ଆସ, ବା ନଦୀ ହେଉଛି ଗୋଟେ ମଣିଷ ଭଳି, ମଣିଷ ସ୍ୱପ୍ନ ଯେତେବେଳେ ସେ ଆସୁଛି ସମାଜ ଭିତରେ ପ୍ରବେଶ କରୁଛି, ଏ ସାଗରଟା ସମୁଦ୍ରଟା ହେଉଛି କ'ଣ, ଏ ସମାଜ। ତେଣୁ ମଣିଷ ଯେତେବେଳେ ସମାଜ ଭିତରେ ପ୍ରବେଶ କରୁଛି, ସେତେବେଳେ ଧୀରେ ଧୀରେ ସେ ନିଜର ସତ୍ତାକୁ ସେ ହରାଇ ଦେଉଛି, ଠିକ୍ ନଦୀର ଜଳ ଭଳି, ନଦୀ ଭଳି। ସେଠି ଆମେ ସମୁଦ୍ର ଭିତରେ ଆମେ କହିପାରିବା କି ଏଇ ପାଣିଟା କେଉଁ ନଦୀର ପାଣି? ସେଠି ଆମେ କହିପାରିବା କି ଏ ନଦୀର ଯେଉଁ ସ୍ୱାଦଟା ଥିଲା, ଏଇ ନଦୀର ଜଳ ଯେଉଁ ସ୍ୱାଦଟା ଥିଲା, ବର୍ତ୍ତମାନ କାହିଁକି ସେ ସ୍ୱାଦ ନାହିଁ? ତା କାରଣ ହେଲା ସବୁ ନଦୀର ଜଳ ସେଠି ଏକାକା। ଠିକ୍ ମଣିଷ ସେମିତି ସମାଜ ଭିତରେ ଯେତେବେଳେ ଗତି କରୁଛି, ସମାଜର ପ୍ରତ୍ୟେକ ଅଙ୍ଗକୁ ଯେତେବେଳେ ସେ ସ୍ପର୍ଶ କରୁଛି, ସେତେବେଳେ ସିଏ ସମାଜ ଭିତରେ ବିଲୀନ ହୋଇଯାଉଛି, ତାର ଅସ୍ତିତ୍ୱକୁ ସେ ନିଜେ ବି ଚିହ୍ନି ପାରୁନାହିଁ। ମୋ କଥା ବୁଝିପାରୁଛୁ କି ନାହିଁ? ତେଣୁ ଏଇ ଗୋଟେ ଛୋଟିଆ କଥାଟି, ସମୁଦ୍ର ଏବଂ ସାମୁଦ୍ରିକ, ମଣିଷ ଏବଂ ସମାଜ, ଏ ଉଭୟ ଗୋଟିଏ ସମାନ୍ତର ଗତିରେ ଆଗକୁ ଯାଉଛନ୍ତି। ପୁଣି ସେଇ କଥାଟାକୁ ସେ ବାରମ୍ବାର ତାଙ୍କ ବିଭିନ୍ନ ପ୍ରକାର ମାନେ ଯାହା ଯାହା କବିତାର ଆରମ୍ଭରେ ସେ ସୂଚାଇଛନ୍ତି, ସେଇ କଥାକୁ ସେ ବାରମ୍ବାର କ'ଣ କରୁଛନ୍ତି ନା, ତାଙ୍କର ବକ୍ତବ୍ୟର ଶେଷରେ ସେ ସେଟାକୁ ସେ ସୂଚାଇ ଦେଉଛନ୍ତି, ବୁଝିପାରୁଛନ୍ତି? ସମୁଦାୟ ଯେଉଁ କବିତାଟିରେ, ଏ ଯେଉଁ ଦୀର୍ଘ କବିତାଟିରେ ସେ ଏଇ କଥା ଗୁଡ଼ାକ କହୁଛନ୍ତି, ଏବଂ ଶେଷରେ ସେ କହୁଛନ୍ତି, ସମୁଦ୍ରର ଭଉଁରୀର ନାହିରେ ଚଳାଇ ଶଙ୍ଖ ମୋର କୁରର ପେଞ୍ଚକସ୍। ପେଞ୍ଚକସ୍ ମାନେ ବୁଝିପାରୁଛୁ ତ, ସ୍କ୍ରୁଡ୍ରାଇଭର୍, ଯାହାକୁ ଆମେ ଯେଉଁ ନଟ୍ବୋର୍ଡ୍ ଖୋଲୁ। ଦେଖ ମାନେ ଏଠି ଶବ୍ଦର ପ୍ରୟୋଗ ଗୁଡ଼ାକୁ ତୁମେ ଦେଖ, ସମୁଦ୍ରର ଭଉଁରୀରେ ନାହିରେ ଚଳାଇ ଶଙ୍ଖ ମୋର କୁରର ପେଚକସ୍, ଶୁଣିବାକୁ ଚାହେଁ ମୁଁ ତା ନିର୍ଜନ କଣ୍ଠରୁ କୋଟି କୋଟି ନିମଜ୍ଜିତ କଣ୍ଠର କରସ୍। ତୁମେ ଦେଖ ସମୁଦ୍ର ତ ଶବ୍ଦ କ'ଣ, ଯଦି ତୁମେ ନିସ୍ତବ୍ଧ ରାତିରେ ସମୁଦ୍ର କୂଳରେ ବସିଥିବ, ତେବେ ତୁମେ ଶବ୍ଦର ତେବେ ସମୁଦ୍ରର ଶବ୍ଦକୁ ତୁମେ ଅନୁଭବ କରିପାରିବ। ସେ ଶବ୍ଦଟି ହେଉଛି ଗୁରୁଗମ୍ଭୀର ଶବ୍ଦ, ଏବଂ ସେ ଶବ୍ଦଟିକୁ ସେ କହୁଛନ୍ତି ଯେ ଗୋଟେ ସାଧାରଣ ମଣିଷ ଯେତେବେଳେ, କାହିଁକି ସମୁଦ୍ରର ଏ ଗଭୀର ନିଶ୍ୱାସ, ଏ କ'ଣ କୋଟି କୋଟି ନିମଜ୍ଜିତ କଣ୍ଠର କୋରସ୍ କୋରସ୍ ଜାଣିଛ, ଆମେ ଯେତେବେଳେ ଗୀତ ଗାଉ, ସେତେବେଳେ ଗୀତ ଗାଇଲା ବେଳେ କ'ଣ ହୁଏ ନା, ଜଣେ ନୁହେଁ, ଅନେକ ଲୋକକୁ ଯେତେବେଳେ ମାନେ ଗାଇବା ପାଇଁ କୁହାଯାଏ, ତାକୁ କୋରସ୍ ବୋଲି କୁହାଯାଏ, ସମ୍ମିଳିତ କଣ୍ଠସ୍ୱର ବୋଲି ଆମେ ତାକୁ କହିପାରୁ। ଗୋଟେ ଜଣେ ଗାଇଲା, ତାପରେ ସେଇ ଗୀତଟିକୁ ପାଳି ଧରିକି ଆଉ କିଛି ଲୋକ ଗାଆନ୍ତି, ତାକୁ ଆମେ କୋରସ୍ ବୋଲି କହୁ। ତ ଏଇ ଯେଉଁ କୋରସ୍ ଗୀତରେ ସେ କହୁଛି ମାନେ ଗୋଟିଏ କଥା ଯେମିତି ସମସ୍ତଙ୍କ କଣ୍ଠରେ ଉଚ୍ଚାରିତ ହୋଇ ତାହା ଅଧିକ ଶାଣିତ, ଅଧିକ ଗାମ୍ଭୀର୍ଯ୍ୟ ଧ୍ୱନିରେ ପରିଣତ ହୋଇଥାଏ, ଠିକ୍ ସେହିଭଳି ସମୁଦ୍ରର ଶବ୍ଦଟି ମଧ୍ୟ ମଣିଷ ମନକୁ ଏଇ ମାନସିକତାରେ ପରିବର୍ତ୍ତନ କରିଥାଏ। ସେ କହୁଛନ୍ତି କ'ଣ ନା, ସମୁଦ୍ରର ଭଉଁରୀର ନାହିଁ, ସମୁଦ୍ର ଭଉଁରୀ ଅଛି କି? ସମୁଦ୍ର ଭଉଁରୀ ନାହିଁ, ଭଉଁରୀ ଆମେ କେଉଁଠି ପାଇବା? ନଈରେ ପାଇବା। କିନ୍ତୁ ଶବ୍ଦକୁ ଦେଖ, ସମୁଦ୍ରର ଭଉଁରୀର ନାହିଁରେ ଚଳାଇ ଶଙ୍ଖ ମୋର କୁରର ପେଚକୋଷ, ସେ ଶଙ୍ଖକୁ ଏଠି ପେଚକୋଷ ବୋଲି କହୁଛନ୍ତି, ହେଲା, ଶୁଣିବାକୁ ଚାହେଁ ମୁଁ ତା ନିର୍ଜନ କଣ୍ଠରୁ କୋଟି କୋଟି ନିମଜ୍ଜିତ କଣ୍ଠର କରସ। ତ ଆମେ ଏ ମଣିଷ ଜୀବନର ଯେଉଁ ନିର୍ଘାତ ନିର୍ମମ ଘଟଣା ଗୁଡ଼ିକ, ଆମେ ସେ ସମୁଦ୍ରର ଦୁଃଖ ଭିତରୁ, କାରଣ ସମୁଦ୍ର ତ ଦୁଃଖ ନାହିଁ, କାରଣ ସମୁଦ୍ର ହେଉଛି ସମୁଦାୟ ନଦୀମାନଙ୍କର ମିଶ୍ରିତ ସ୍ଥଳ, ଅର୍ଥାତ୍ ସବୁ ଦୁଃଖ ଗୁଡ଼ାକ ତା ଭିତରେ ରହିଛି, ସବୁ ସୁଖ ଗୁଡ଼ିକ
ତା ଭିତରେ ରହିଛି ଏବଂ ସବୁଗୁଡ଼ିକ ଗୋଟେ ବିରାଟ କଣ୍ଠସ୍ୱର ଭାବରେ ଉପସ୍ଥାପିତ ହେଇଛି। ଠିକ୍ ସେଇ କଥାଟା ସେ କହୁଛନ୍ତି ଯେ ମୋର ଦୁଃଖ ସେଇଭଳି ଭାବରେ ଯାହା ସମାଜ ଅଙ୍ଗୀଭୂତ ହେଇଛି, ଯାହା ମୋ ଭଳି ଅନେକ ଲୋକମାନଙ୍କର ଦୁଃଖ ଗୁଡ଼ିକ ସମାଜରେ ରହିଛି। ମାନେ ଏଠି ଦୁଃଖ କଥାକୁ ମୁଁ ଖାଲି ଗୋଟିଏ କଥା କରେ, ଦୁଃଖ ବି ଅଛି, ସୁଖ ବି ଅଛି, ପ୍ରତ୍ୟେକ ମଣିଷରେ ବେଦନା ବି ରହିଛି, ଇଚ୍ଛା ଅଛି, କାମନା ଅଛି, ଯାହା ସବୁ ରହିଛି ସେ ସବୁଗୁଡ଼ିକ ସମାଜ ଭିତରେ ମିଶିଯାଇଛି। ଏବଂ ମୁଁ ଚାହୁଁଛି ଯେତେବେଳେ ନିମଜ୍ଜିତ ରାତିରେ କେବଳ ମୋରି କଣ୍ଠ କଥାଟାକୁ, ମୋରି ସମସ୍ୟାଟାକୁ ମୁଁ ପୁଣି ଥରେ ଶୁଣିବା ପାଇଁ, ମୁଁ କଥା ବୁଝିପାରୁଛି ନାହିଁ। ଏଠି ସମୁଦ୍ର ଏବଂ ସାମୁଦ୍ରିକ, ସମୁଦ୍ର କହିଲେ ବିଶାଳ କ'ଣ ଆମ ସାମାଜିକ ଜୀବନ, ଏବଂ ସାମୁଦ୍ରିକ କହିଲେ ସମୁଦ୍ରର ଯେକୌଣସି ଅଂଶ ବିଶେଷ। ଠିକ୍ ସେଇଭଳି ଏ ସମାଜର ଗୋଟିଏ ଅଂଶ ବିଶେଷ ହେଉଛି ମଣିଷ, ବୁଝିପାରୁଛନ୍ତି। ତେଣୁ ସାମୁଦ୍ରିକ ଟିକେ ସମୁଦ୍ର ଭିତରେ ନିଜର ସତ୍ତା ହରାଇଲା ଭଳି ମଣିଷଟିଏ ମଧ୍ୟ ସମାଜ ଭିତରେ ତା ସତ୍ତାକୁ ହରାଉଛି। ତ ଏଇ କଥାଟାକୁ ସେ ଦର୍ଶାଇବା ପାଇଁ ସେ କେତେ ଏଠି ପ୍ରତୀକ, ଚିତ୍ରକଳ୍ପ, ଶବ୍ଦର ପ୍ରୟୋଗ, ମାନେ ସେଥିପାଇଁ ତ ପ୍ରୟୋଗବାଦୀ କବି ବୋଲି ସେଥିପାଇଁ କୁହାଯାଏ। ମାନେ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆମେ ଯଦି ରୀତି ସାହିତ୍ୟର ଗୋଟିଏ ଦିଗ ଆମେ ଦେଖୁଛନ୍ତି କ'ଣ, ସେ ଶବ୍ଦର ସେ କହିଲେ କ'ଣ, ଲଭିଛି ଶବଦ ସମୁଦ୍ର ପାର, ସେ ଶବ୍ଦକୁ ନେଇକି ସ୍ୱର ସଙ୍ଗୀତର ମାଧୁରୀଟି ତିଆରି କରିଛନ୍ତି। କିନ୍ତୁ ଆଧୁନିକ କବିତାରେ ଛନ୍ଦ ନାହିଁ, ତଳେ ମୁକ୍ତ ଛନ୍ଦ ବୋଲି କୁହାଯାଉଛି, ଲୟ ନାହିଁ, ତେଣୁ ଏଠି ଗାନ କରିବାର ପଦ୍ଧତି ବି ନାହିଁ। ତ ଏଠି ଅଛି କ'ଣ ନା, ଏଠି କେବଳ ଅଛି ଶବ୍ଦର ପରୀକ୍ଷା ନିରୀକ୍ଷା, ଶବ୍ଦର ପ୍ରୟୋଗ। ଏବଂ ସେଇ ଶବ୍ଦର ପ୍ରୟୋଗକୁ ବୁଝିବାକୁ ହେଲେ ଆମକୁ ସ୍ଥିର ଚିତ୍ତରେ, ସ୍ଥିର ହୃଦୟରେ ପ୍ରତ୍ୟେକ ଶବ୍ଦର ଭାବାର୍ଥକୁ, ଆକ୍ଷରିକ ଅର୍ଥ ନେଲେ ଆମେ ଝୁଣ୍ଟି ପଡ଼ିବା, ତାର ଭାବାର୍ଥକୁ ନେଇକି ପ୍ରତ୍ୟେକ ପଦକୁ ଆମକୁ ଆଗକୁ ଯିବାକୁ ପଡ଼ିବ। ଗୋଟିଏ ଛୋଟିଆ ତା ପରବର୍ତ୍ତୀ ଦ୍ୱିତୀୟ କବିତା, ବସନ୍ତର ନିଚ୍ଛକ ଜିଲ୍ଲାରେ। ଆମେ ଦେଖ ବସନ୍ତର ନିଚ୍ଛକ ଜିଲ୍ଲା, ନିଚ୍ଛକ ମାନେ କ'ଣ, ଆମେ ଯଦି ମୁଁ ବାରମ୍ବାର କହିଛି ଏଠି ଶବ୍ଦର ଆକ୍ଷରିକ ଅର୍ଥ ଅପେକ୍ଷା ଭାବାର୍ଥକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଠି ବସନ୍ତ କହିଲେ ତମେ ଜାଣିଛ ବସନ୍ତ ହେଉଛି ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଏବଂ ବସନ୍ତ ଋତୁ ଆସିବା ପରେ ସମଗ୍ର ଧରାବକ୍ଷରେ ଗୋଟିଏ ସବୁଜିମା ଭରିଯାଏ ନାଇଁ। ତ ଏ ସବୁଜିମାଟା ହିଁ ଆନନ୍ଦର ଗୋଟିଏ ଅଂଶ ବିଶେଷ। ତେଣୁ ଅର୍ଥାତ୍ ବସନ୍ତ କେତିକି ସମୟ ଏ ପୃଥିବୀ ଧରା ପୃଷ୍ଠରେ ରହିବ ତାର ଗୋଟେ ନିର୍ଦ୍ଦିଷ୍ଟ ପରିସୀମା କରାଯାଇଛି, ଏବଂ ସେ ପରିସୀମାରେଖାଟା ହେଉଛି ଜିଲ୍ଲା। ଯେମିତି ଆମର ପ୍ରତ୍ୟେକ ଧର ଆମେ କହିବା କଟକ ଜିଲ୍ଲା, ଆମେ କହିବା ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା କେଉଁଠି କେତେକ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମା ତିଆରି କରାଯାଇଛି। ତେଣୁ ବସନ୍ତ ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସୀମା ରହିଛି, ସେ କେତିକି ଦିନ ପର୍ଯ୍ୟନ୍ତ ରହିବ, ଏବଂ ସେତିକି ଦିନ ରହିବା ଭିତରେ ଏ ପୃଥିବୀରେ କି ପ୍ରକାର ପରିବର୍ତ୍ତନ ଘଟିବ, ବୁଝିପାରୁଛୁ ନାହିଁ। ସୌନ୍ଦର୍ଯ୍ୟ ହଉ, ସାମାଜିକ ହଉ, ଯାହା ବି ହଉ, ଜୀବନ ଧାରଣ ହଉ, ଯାହା ବି ହଉ, ଏଥିରେ ବସନ୍ତର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେ କଥା କହୁଛି, ବସନ୍ତ ଆସେ ଯେ ଠେଲି, ଧକ୍କା ଖାଇ କୁକୁଡ଼ାର ଦେହେ, ଭାଙ୍ଗି ବହୁ ମହୁର ସୁରାଇ, ମାଟିରେ ଗଡ଼ାଇ ହେବା ଫୁଲବଣ ସଞ୍ଜେ। ବସନ୍ତ ଆସେ ଯେ ଠେଲି, ମଲା ଚେର ଗଞ୍ଜେ, ଶୁଖିଲା ହାଡ଼ର ରନ୍ଧେ ବଜାଇ ସାନାଇ। ମୋ ଦ୍ୱିତୀୟ ରାଜଧାନୀ ଉପଶିରା ଦେଇ, ଅତଳ ଟନେଲ ଆଉ ନଜର ବିବରେ, ନାନା ସ୍ଥାନ ବ୍ୟବସ୍ଥାରେ ବ୍ୟତିକ୍ରମ କରି ବତାସର ମୋଡ଼େ, ବସନ୍ତ ଆସେ ଯେ ମାଡ଼ି ଛାୟାର ସହରେ, ମୋ ଚିତ୍ର ପ୍ରତିମା ଗଣେ ଏଣେ ତେଣେ ତଳି ବସନ୍ତ ହାୱାରେ। ଏଠି ବସନ୍ତ କେମିତି ଆସୁଛି ନା, ଧକ୍କା ଖାଏ କୁକୁଡ଼ାର ଦେହ। କୁକୁଡ଼ା କିଏ ସେ? କୁକୁଡ଼ା ସାଧାରଣତଃ ତମେ ଜାଣିଛ ଯେତେବେଳେ ସକାଳ ହୁଏ, ଆମେ ଗ୍ରାମାଞ୍ଚଳରେ ସେଇ କଥା ଏବେ ତ ନାହିଁ, ଏବେ ତ ସହରାଞ୍ଚଳ ଆସିଗଲାଣି, ଏବଂ ବର୍ତ୍ତମାନ ଆମେ ଜୀବନ୍ତ କୁକୁଡ଼ା ବଦଳରେ ବା ପ୍ରାକୃତିକ କୁକୁଡ଼ା ବଦଳରେ ଆମେ ଏଭଳି କ'ଣ କୃତ୍ରିମ କୁକୁଡ଼ାକୁ ଆମେ ଦେଖୁଛୁ, ଯାହାକୁ ଆମେ ବ୍ରଏଲର ବୋଲି କହୁଛୁ, ସେମାନେ ବୋବେ ବି ଜାଣନ୍ତି ନାହିଁ। କିନ୍ତୁ ତମେ ଯଦି କୌଣସି ଗାଁକୁ ଚାଲିଯିବ, ସକାଳ ହେଲା ମାତ୍ରେ କୁକୁଡ଼ାର ଯେଉଁ ରାବ, ଲୋକମାନେ ସେଇଠୁ ଉଠିଯାଆନ୍ତି, ଯାହାକୁ ଆମେ ଆଲାର୍ମ ବୋଲି ଆମେ କହିଥାଉ। ତେଣୁ ସିଏ କହୁଛି ସେ କୁକୁଡ଼ା ଶବ୍ଦଟିକେ କାହିଁକି ଆସିଲା ନା, ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଯେଉଁ ଅଛି ବସନ୍ତ, ସେ ସମୟ ଭିତରେ ସେ ଆସୁଛି। ଧକ୍କା ଖାଏ କୁକୁଡ଼ାର ଦେହ, ଅର୍ଥାତ୍ କୁକୁଡ଼ା ଦେହରେ ବାଡ଼େଇ ହେଲା ପରେ ତାର ଯେଉଁ ରାବ, ଯେଉଁ ଶବ୍ଦ ହିଁ ସୂଚାଇ ଦେଉଛି ଯେ ଆସିଗଲା। କ'ଣ ଭାବୁଛି ନା, ଭାଙ୍ଗି ବହୁ ବହୁ ମହୁର ସରାଇ, ମାଟିରେ ଗଡ଼ାଇ ହେବା ଫୁଲବଣ ସଞ୍ଜେ। ଦେଖ ବସନ୍ତ ସହିତ ଆର ସମ୍ପର୍କ କ'ଣ,
ମୋ କଥା ବୁଝିପାରୁଛ ନାଇଁ? ଏଠି ତମେ ଯଦି ଆକ୍ଷରିକ ଶବ୍ଦକୁ ନେଇକି ଗତି କରିବ ତାହେଲେ କବିତାର କୌଣସି ଅର୍ଥ ତମେ ବୁଝିପାରିବ ନାହିଁ। ମୋ କଥା ବୁଝିପାରୁଛ ନାଇଁ? ତେଣୁ ଆମେ ଯେତେବେଳେ କବିତାର ଆଲୋଚନା କଥା କରିବା ସେତେବେଳେ ଆମକୁ ଗୋଟିଏ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ସେତେବେଳେ କ'ଣ ସାଧାରଣତଃ ଭାବରେ ଆମେ ଦେଖୁଛନ୍ତି।